ଦେଖନ୍ତୁ, ଯେଉଁପରି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ବଦଳିବ, ଯେଉଁପରି ଗୁଳୁଗୁଳି ଜାରି ରହିଛି ଓ ଖରାର ପ୍ରଭାବ ରହିଛି ତାହା ନିଶ୍ଚିତ ଭାବରେ କମିବ। ନିହାତି ଯେଉଁ 2 ଦିନ ଲଘୁଚାପ ଆସୁଛି 5 ରୁ 8 ତାରିଖ ଅଥବା ଆସନ୍ତାକାଲିଠୁ 8 ତାରିଖ ପର୍ଯ୍ୟନ୍ତ ଏକ ଲଘୁଚାପ ରହିଛି ଓ ତା ପରେ 9 ରୁ 5 ତାରିଖ ପର୍ଯ୍ୟନ୍ତ ଏକ ଲଘୁଚାପ ଘନୀଭୂତ ସମ୍ଭାବନା ରହିଛି। ଯେଉଁପରି ଭାବରେ ପୂର୍ବ ଲଘୁଚାପ ହୋଇଥିଲା ଓ ତାରି ଭିତରେ ରାଜ୍ୟରେ ବନ୍ୟାର ବିପଦ ଦେଖାଯାଇଥିଲା, କିନ୍ତୁ ତା ପରେ ପରେ ଯେଉଁ ଲଘୁଚାପ କମିବା ପରେ ନିହାତି ଭାବରେ ରାଜ୍ୟରେ ଏକ ଖରା ପ୍ରଭାବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗୁଳୁଗୁଳି ଜାରି ରହିଛି। ନିହାତି ଯେଉଁ 2ଟି ଲଘୁଚାପ ସୃଷ୍ଟି ହେବ, ସେ 2ଟି ଲଘୁଚାପରେ ସାରା ଓଡ଼ିଶା ଭିଜିବ। ଯେଉଁ 5 ରୁ 8 ଯେଉଁ ଲଘୁଚାପଟି ସୃଷ୍ଟି ହେବ, ନିହାତି ଭାବରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଖୋର୍ଦ୍ଧା ନୟାଗଡ଼, ପୁରୀ, କନ୍ଧମାଳ, ଗଜପତି, ଗଞ୍ଜାମ ଭଳି 10ଟି ଜିଲ୍ଲାରେ ମଧ୍ୟ 70 ରୁ 110 ମିଲିମିଟର ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯେଉଁପରି ଭାବରେ ତା ପର 9 ରୁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଆମେ କହିପାରିବା ଯେଉଁ ଗୁଳୁଗୁଳି ରହିଛି ତାହା ନିହାତି ଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ କମିବ ଓ ଲୋକମାନଙ୍କୁ ଗ୍ରୀଷ୍ମ ପ୍ରଭାବରୁ ତ୍ରାହି ମିଳିବ। ନିହାତି ଭାବରେ ଯେଉଁ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ 20ଟି ଜିଲ୍ଲାକୁ ପ୍ରବଳ ଘଡ଼ଘଡ଼ି ସହିତ ପ୍ରବଳ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ନିହାତି ଭାବରେ ଯେଉଁ 2ଟି ଲଘୁଚାପ ରହିଛି, 2ଟି ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ରହିବ ତାହା ନିହାତି ଭାବରେ ଚାଷୀ କୂଳକୁ ସୁହାଇବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।